नमस्कार। ମୁଁ ମୋର ସମସ୍ତ ଶିକ୍ଷକମାନେ, ଅତିଥିମାନେ ଓ ପ୍ରିୟ ସହପାଠୀମାନଙ୍କୁ ମୋର ହୃଦୟରୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ଦିନ ପାଳନ କରୁଛୁ, ପଞ୍ଚାୟତ ରାଜ ଦିବସ। ଏହି ଦିନଟି ପ୍ରତିବର୍ଷ ଅପ୍ରେଲ 24ରେ ପାଳିତ ହୁଏ, କାରଣ ଏହି ଦିନରେ 1943 ମସିହାରେ ଭାରତରେ ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସାମ୍ବିଧାନିକ ମାନ୍ୟତା ଦିଆଯାଇଥିଲା। ପଞ୍ଚାୟତ ରାଜ ଅର୍ଥ ହେଉଛି ଗ୍ରାମ ଲୋକଙ୍କ ଶାସନ। ଏହି ବ୍ୟବସ୍ଥା ମାଧ୍ୟମରେ ଗ୍ରାମର ଲୋକେ ନିଜ ଗାଁ ଉନ୍ନତି ପାଇଁ ନିଜେ ନିଷ୍ପତ୍ତି ନେଉଛନ୍ତି, ନିଜେ ନୀତି ବନାଉଛନ୍ତି ଓ ନିଜ ନୀତିକୁ କାର୍ଯ୍ୟାନ୍ୱୟନ କରିଛନ୍ତି। ଏହି ବ୍ୟବସ୍ଥା ଲୋକତନ୍ତ୍ରକୁ ଗାଁ ମାନ୍ୟ ପହଞ୍ଚାଇଛି। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ଏହି ତିନି ସ୍ତର ମାଧ୍ୟମରେ ଏହି ବ୍ୟବସ୍ଥା କାମ କରେ। ଏହା ଗ୍ରାମ ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ପାନୀୟ ଜଳ, ଆଲୋକ ବ୍ୟବସ୍ଥା ଓ ଅନେକ ସେବା ଉପରେ କାମ କରିଥାଏ। ପ୍ରିୟ ବନ୍ଧୁମାନେ, ଆମେ ଗାଁର ନାଗରିକ ଭାବେ ଦାୟିତ୍ୱ ନେଇ ଏହି ବ୍ୟବସ୍ଥାକୁ ଶକ୍ତି ଦେବା ଦରକାର। ଗ୍ରାମ ଉନ୍ନତି ହେଲେ ଦେଶ ଉନ୍ନତି ହୁଏ। ଏହି ଭାବନାକୁ ଆମେ ଭିତରେ ଧାରଣା କରିବା ଦରକାର। ଆସନ୍ତୁ ଆମେ ଏହି ଦିନରେ ସଂକଳ୍ପ ନେବା, ଗ୍ରାମ ଉନ୍ନତି ପାଇଁ ଆଗକୁ ଆସିବା, ପଞ୍ଚାୟତ ରାଜ ବ୍ୟବସ୍ଥାକୁ ସମ୍ମାନ କରିବା ଓ ଏହାକୁ ଶକ୍ତିଶାଳୀ କରିବା। ଜୟ ହିନ୍ଦ, ଜୟ ଭାରତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରି କମେଣ୍ଟରେ ନିହାତି ଭାବେ ଜଣାନ୍ତୁ। ଚ୍ୟାନେଲ ଯଦି କେହି ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।